चलो YouTube कर दो YouTube लेके आज मेरे ब्लॉग न करी हम कर आड़े बकु हम लाइक किछ कुआंदु हाय गाइस मदद राखियो हाय एवरीवन, आई एम कल्याणी। वेलकम बैक टू माय चैनल कल्याणी राउत लाइफस्टाइल। आज हूँ राखी पूर्णिमा। तो चलन देखा आमर आम केमती सेलिब्रेट कर परिवार सब भाई भौणी केते मजामस्ती कर। चलन देखा एमती वीडियो को आगू देखते तो जापर। चलन जा।
ପୂଜା କରି ଗୋଟେ ଗୋଟେ ଫିଟ୍ ଦେବେ ଭଲ ହେଇଥାନ୍ତା। ଏଇ ବର୍ଷରୁ ଆରମ୍ଭ ହେଲା। ଏଇଟା ପ୍ରଥମ ବର୍ଷରେ କରିବା କଥା। ସମସ୍ତେ ମୁଣ୍ଡିଆ ଏଇ ଦି ଜଣଙ୍କର ଗୋଟେ ଆଗ ଉଠା
ରିଟର୍ନରେ ମୋତେ ଦେ ମାନେ ଏଇଟା ସେ ନେଇଛି ବୋଲେ ଏତେବେଳେ ପଚାରୁଛି ତୋର ଆଉ ଦରକାର କି ଆଉ ଦରକାର ଜଲାନି ତୁ ଏତେବେଳୁ ଗୋଟେ ରାକ୍ଷୀ ନେଇଛୁ ପଚାରୁଛୁ ଆଉ ଦରକାର ରହିଲା ସେ ମୁଣ୍ଡିଆ ମାରିଦବୁ ଆଗ ଲିଲିକି ଆଉ ଥିଲା अरे पावड़ा के ही नहीं चलो दीवारी पड़ेगा तो नहीं पड़ेगा सब पड़ेगा ଡର ଲ ଭାଇ ଭାଉଜ ଡର ଭାଇ ତୁ ଏଇନେ ଯିବ ହେଲାଣି ଶାଢୀ ଚୁରାଇକି ଦୀପ ହେଆଡ করে ତଳେ ଥୋଇଦିଅ ହାଏ ଗାଇସ୍ କଲ୍ୟାଣୀ ରାଉତ ରାକ୍ଷୀ ବାନ୍ଧୁଛନ୍ତି ସେଇଟା କରିଦବ ସେଇଟା ୟୁଟ୍ୟୁବ କରିଦବ କରିଦବ ୟୁଟ୍ୟୁବ ରେ ଆଜି ଦିନରେ ବ୍ଲଗ ନ କରି ଆମ ଘରେ ଆଡ ପକଉ ଆମର ଲାଇଭ अभी मजा आएगा ना भिड़ो
ଘରେ ଏବେ ଆମର ରାକ୍ଷୀ ବନ୍ଧା ସରିଲା ତ ଏବେ ଆମେ ଚାଲୁ ମୋ ନାନୀ ଘରକୁ ତ ଚାଲ ଯିବା। A few moments later. ଫାଇନାଲି ଆସିକି ଆମେ ମୋ ନାନୀ ଘରେ ପହଞ୍ଚିଗଲୁ ତ ଏବେ ଦେଖନ୍ତୁ ମୋ ଝିଅ ତା ଭାଇକି ରାକ୍ଷୀ ବାନ୍ଧୁଛି ତ ସିଏ ବାନ୍ଧି ପାରୁନି ତ ସେଥିପାଇଁ ମୁଁ ହିଁ ବାନ୍ଧି ଦେଉଛି। ତମେ କଣ ଖାଇବ ଭାତ ଦଉଛି ବାନ୍ଧୁଛି ରହିଥା ଧରି ପକା କାନ୍ଦିକି ଚାଇନା ବାନ୍ଧୁଛି ଆଜି କେତେ ଛୁଆ କାନ୍ଦୁଛି ମୁଁ ଫୋନ କରିଦ ବାପା ମୋମୋ ବୋବୋ ବୋବୋ ଏ ଯାହାଇଲେ ଚାଇନା କରୁଛୁ ଧରି ତାର ସେଠି ମୁଁ ଭିଡ଼ିଓ ବନେଇ ପାରିଲିନି ତ ସେଥିପାଇଁ ଆପଣମାନଙ୍କୁ ବି ମୁଁ ଭିଡ଼ିଓ ସେୟାର କରିପାରିଲିନି ତ ସେଥିପାଇଁ ସରି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କमेंटରେ ଜାଣିବେ एंड वीडियो ଭଲ ଲାଗିଥିଲେ ଲାଇକ୍ କରିବେ शेयर କରିବେ कमेंट କରିବେ एंड सब्सक्राइब କରିଦେବେ एंड तଳେ ଥିବା बेल आइकन को प्रेस କରିଦେବେ ଯାହା ଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। थैंक यू फ्रेंड, जय जगन्नाथ।